ଶରୀରର ପୋଷକ ତତ୍ତ୍ୱଗୁଡ଼ିକୁ ପୂରଣ କରିବା ପାଇଁ ଶାକାହାରୀ ଭୋଜନକୁ ନିଜ ଖାଦ୍ୟରେ ନିହାତି ସାମିଲ କରିବା ଆବଶ୍ୟକ। କିଛି ଲୋକ ମାଂସାହାରୀ ଖାଦ୍ୟକୁ ଅଧିକ ପୋଷକ ଯୁକ୍ତ ବୋଲି ଭାବିଥାନ୍ତି। ଗବେଷକମାନେ କହିଛନ୍ତି ଯେ କିଛିଟା ସୁପର ଫୁଡ୍ ରହିଛି ଯାହାକୁ ଆପଣ ନିଜ ଖାଦ୍ୟରେ ସାମିଲ କରିବା ଦ୍ୱାରା ଆପଣଙ୍କ ଶରୀର ପୋଷକ ତତ୍ତ୍ୱଗୁଡ଼ିକୁ ପାଇପାରିବ। ଶାକାହାରୀ ବ୍ୟକ୍ତିଙ୍କ ପାଇଁ ସୁପର ଫୁଡ୍ ହେଉଛି ବିଟ୍ରୁଟ୍। ଶାକାହାରୀ ଭୋଜନ କରୁଥିବା ବ୍ୟକ୍ତି ନିୟମିତ ନିଜ ଖାଦ୍ୟରେ ବିଟ୍ରୁଟ୍ ସାମିଲ କରିବା ଆବଶ୍ୟକ। ଏଥିରେ ଫାଇବର, ମାଙ୍ଗାନିଜ୍, ପୋଟାସିୟମ୍, ଭିଟାମିନ୍ B2 ଓ ଆଇରନ୍ ରହିଛି। ହଳଦୀ ସୁପରଫୁଡ୍ ତାଲିକାରେ ହଳଦୀ ମଧ୍ୟ ରହିଛି। ହଳଦୀର ବ୍ୟବହାର ଅନେକଗୁଡ଼ିଏ ଭାରତୀୟ ପରିବାରରେ କରାଯାଇଥାଏ। ହଳଦୀ କେବଳ ଖାଇବାର ସ୍ୱାଦ ବଢ଼ାଇବା ସହ ଏଥିରେ ଆଣ୍ଟି ଇମ୍ପ୍ଲାମେଟୋରୀ ଗୁଣ ମଧ୍ୟ ଭରି ହୋଇ ରହିଛି। ହଳଦୀ କାର୍ଡିଓଭାସ୍କୁଲାର ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କ୍ୟାନ୍ସର ପ୍ରତିରୋଧକ ଅଟେ ହଳଦୀ, ତେଣୁ ନିୟମିତ ସକାଳୁ ହଳଦୀ ପାଣି ସେବନ କରିବା ହିତକର ଅଟେ। ଟମାଟୋ ଟମାଟୋ ଗୋଟିଏ ଲୋ କ୍ୟାଲୋରି ଓ ଲୋ ସୁଗାର ଯୁକ୍ତ ଖାଦ୍ୟ ଅଟେ। ଟମାଟୋରେ ପୋଟାସିୟମ ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ହାର୍ଟକୁ ହେଲ୍ଦି ରଖିଥାଏ। ଟମାଟୋ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରିତ ହୋଇଥାଏ ଓ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ସ୍କିନ୍ ମଧ୍ୟ ସୁସ୍ଥ ରହିଥାଏ। ଅଁଳା ଅଁଳାର ଔଷଧୀୟ ଗୁଣରେ ଭରପୁର ଅଟେ। ଅଁଳା ଗୋଟିଏ ଚିର ଯୌବନ ଫୁଡ୍ ଅଟେ। ଅଁଳା ଭିଟାମିନ୍ C ରେ ଭରପୁର ହୋଇଥାଏ। ଏହାଦ୍ୱାରା ଇମ୍ୟୁନିଟି ମଜବୁତ ହୋଇଥାଏ। ଅଁଳା ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଦୂର ହୋଇଥାଏ। ଅଁଳାରେ ଏଭଳି ତତ୍ତ୍ୱ ରହିଥାଏ ଯାହା ଫ୍ୟାଟ୍ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ପଣସକୁ ଆମେ ତରକାରୀ ଭାବେ ଓ ପାଚିଲା ମଧ୍ୟ ଖାଇଥାଉ। ପଣସରେ ଅନେକଗୁଡ଼ିଏ ମିନେରାଲ୍ ଓ ଭିଟାମିନ୍ ରହିଥାଏ। ଏହା ଶାକାହାରୀ ଲୋକଙ୍କ ପାଇଁ କୌଣସି ସୁପର ଫୁଡ୍ ଠାରୁ କମ୍ ନୁହେଁ। ପଣସରେ କାର୍ବୋହାଇଡ୍ରେଟ୍, ଭିଟାମିନ୍, ପ୍ରୋଟିନ୍, ଫାଇବର ଉଚ୍ଚ ମାତ୍ରାରେ ରହିଥାଏ।